ଇଏ ହେଉଛନ୍ତି ଭଦ୍ରକର ନବମ ଶ୍ରେଣୀ ଛାତ୍ରୀ ସ୍ନେହା ଦାସ। ୱାଟର କଲର, କାନଭାସ ପେଣ୍ଟିଂ, ବଲ୍ ପେନ୍ ପେଣ୍ଟିଂ ଆଦି ପ୍ରତି ଧ୍ୟାନ ଦେଇ ସବୁଥିରେ ସଫଳ ହୋଇଛନ୍ତି। ବୟସ ବଢ଼ିବା ସାଙ୍ଗକୁ କଳା ପ୍ରତି ତାଙ୍କର ଆକର୍ଷଣ ମଧ୍ୟ ବଢ଼ିଛି। ସେ ନିଜକୁ ଚିତ୍ର ଆଙ୍କିବାରେ ନିମଗ୍ନ କରିଛନ୍ତି। ସେ ଇଣ୍ଡିଆନ୍ ଆର୍ଟ ହେଉ କି ପାରମ୍ପରିକ ଚିତ୍ର କି ପୋର୍ଟ୍ରେଟ୍, ସବୁଥିରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ସେ ଯେକୌଣସି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସବୁଥିରେ ପ୍ରଥମ ପୁରସ୍କାର ପାଇଛନ୍ତି। ତାଙ୍କ ଘର ଏବେ ମାନପତ୍ର ଓ ପୁରସ୍କାରରେ ଭର୍ତ୍ତି ହୋଇଛି। ଚିତ୍ର ଦେଖିକି ବି କରେ। ତାପରେ ବାପାଙ୍କର ଟ୍ରାନ୍ସଫର୍ ହୋଇଗଲା ଦିଲ୍ଲୀରୁ ଅନୁଗୁଳ। ତାପରେ ଅନୁଗୁଳକୁ ଆସିଲୁ, ସେତେବେଳେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ସେମିତି କମ୍ପିଟିସନ୍ ହେଲା। ସେତେବେଳେ ବି ମୁଁ କେଉଁଠି ଶିଖିନଥିଲି। ତାପରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ରେ ମୁଁ କଲରିଂରେ ପାର୍ଟିସିପେଟ୍ କରିଥିଲି, ସେଇଠି ଫାର୍ଷ୍ଟ ପ୍ରାଇଜ୍ ପାଇଲି। ତାପରେ ମୋର ଇଣ୍ଟରେଷ୍ଟ ହେଲା। ତାପରେ ମୋତେ ସୁନନ୍ଦା ଆର୍ଟ ଆଣ୍ଡ କ୍ରାଫ୍ଟରେ ମୋତେ ଡ୍ରଇଂ ଶିଖାଇଲେ। ସେଇଠୁ ପୁଣି ମୁଁ ମୋର ପ୍ରାକ୍ଟିସ୍ ଜାରି ରଖିଲି। ତାପରେ ବ୍ଲକ୍ ଲେବଲ୍, ଡିଷ୍ଟ୍ରିକ୍ଟ ଲେବଲ୍, ନ୍ୟାସନାଲ୍ ଲେବଲ୍, ଇଣ୍ଟରନ୍ୟାସନାଲ୍ ଲେବଲ୍ରେ ପ୍ରାଇଜ୍ ପାଇଲି। ତାପରେ ଏମିତି ମୋର ଡ୍ରଇଂ ବଜାଇ ରଖିଛି। ଅନୁଗୁଳରେ ମୁଁ ସୁଯୋଗ ପାଇଲି, ସେଠି ସୁନନ୍ଦା ଆର୍ଟ ଆଣ୍ଡ କ୍ରାଫ୍ଟରେ ପିଲାମାନେ ସବୁ ଶିଖିବାକୁ ଯାଉଥିଲେ, ସେଇଠି ତାକୁ ନେଇକି ଆଡ଼ମିସନ୍ କରେଇଲି। ସେଇଦିନଠୁ ତା'ର ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଆରମ୍ଭ କରି ଆଜି କ୍ଲାସ୍ 9 ପର୍ଯ୍ୟନ୍ତ, ତ ଯେତେ ଗୁଡ଼ିଏ ସ୍କୁଲ୍ ଲେଭେଲ୍ରେ ହେଉ ବା ବ୍ଲକ୍ ଲେଭେଲ୍ରେ ହେଉ ବା ଡିଷ୍ଟ୍ରିକ୍ଟ ଲେଭେଲ୍ରେ ହେଉ ବା ଷ୍ଟେଟ୍ ଲେଭେଲ୍ରେ ହେଉ ବା ନ୍ୟାସନାଲ୍ ଲେଭେଲ୍ରେ ହେଉ, ସବୁ ପ୍ରତିଯୋଗିତାରେ ମୁଁ ତାକୁ ଭାଗ ନେବା ପାଇଁ ବାଧ୍ୟ କରାଏ। ଆଉ ସେ ଯାଏ ମଧ୍ୟ, ଆଉ ବହୁତ ଗୁଡ଼ିଏ ପ୍ରତିଯୋଗିତାରେ ସେ ଗୋଲ୍ଡ ମେଡ଼ାଲ୍ରୁ ଆରମ୍ଭ କରିକି ପ୍ରଥମ ସ୍ଥାନ ଅଧିକାର କରିକି ଚାଲିଛି। ଅନେକ ପୁରସ୍କାର ସାଉଁଟିଛନ୍ତି ସେ। ଆନ୍ତର୍ଜାତିକ ଚିତ୍ରକଳା ପ୍ରଦର୍ଶନୀ, ଭୁବନେଶ୍ୱର ଲଳିତ କଳା ଏକାଡେମୀ, ବରଗଡ଼ କଳା କଳ୍ପନା, ଜାତୀୟ ସ୍ତର ପ୍ରତିଯୋଗିତା ଆର୍ଟ ଆଣ୍ଡ ଆର୍ଟିଷ୍ଟ, ଏଭଳି ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀ ସାଜି ସାଉଁଟିଛନ୍ତି ଅନେକ ପୁରସ୍କାର ଓ ସ୍ୱର୍ଣ୍ଣ ପଦକ। କେବଳ ଚିତ୍ର ଆଙ୍କିବା ପ୍ରତି ନୁହେଁ, ନୃତ୍ୟ ପ୍ରତି ତାଙ୍କର ରହିଛି ଅହେତୁକ ଆଗ୍ରହ। ସମୟ ପାଇଲେ ଘରେ ରହି ନୃତ୍ୟ ଅଭ୍ୟାସ ମଧ୍ୟ କରୁଛନ୍ତି। ରଙ୍ଗ ତୁଳି ତାଙ୍କର ଜୀବନ ପାଲଟି ଯାଇଛି। ଚିତ୍ର ଆଙ୍କିବାରେ ମାହିର ସ୍ନେହା ମଧ୍ୟ ଜଣେ ମେଧାବୀ ଛାତ୍ରୀ। ବହୁତ ଗର୍ବିତ। ଆକ୍ଚୁଆଲି ସେ ବହୁତ ସାଇଲେଣ୍ଟ ନେଚର ଛୁଆ, କିନ୍ତୁ ସିଏ ଯେଉଁଟାକୁ ଭାବେ ସିଏ ତା ଚିତ୍ର ମାଧ୍ୟମରେ ପ୍ରକାଶ କରିଥାଏ। ବହୁତ ଆଡ଼ୁ ସେ ପ୍ରାଇଜ୍ ପାଇ ଘର ସାରା ପ୍ରାଇଜ୍ ଭର୍ତ୍ତି କରିଦେଇଛି। ମୁଁ ତା ପାଇଁ ବହୁତ ଗର୍ବିତ, ବହୁତ ସପୋର୍ଟ କରେ। ତା ପାଇଁ ଯାହା ଦରକାର, ଯାହା ବି ଆବଶ୍ୟକ, ମୁଁ ତାକୁ ସବୁ ଆଣିକି ଦିଏ। ଆଉ ମୁଁ ତାକୁ ବହୁତ ସପୋର୍ଟ କରେ। ତା'ର ଗୀତ ଏବଂ ଡ୍ୟାନ୍ସ ତା'ର ସବୁଥିରେ ଆଗ୍ରହ, ଆଉ ସେଇଥିପାଇଁ ଯୁଆଡ଼େ ଯିବା ପାଇଁ ତାକୁ ନେବା ପାଇଁ ପଡ଼େ, ମୁଁ ତାକୁ ସବୁବେଳେ ନେଇକି ଯାଏ। ଆମର 3-4 ଯେଉଁ ମିଡ଼ିୟମ୍ ଅଛି, ଗୋଟେ ପେନସିଲ୍ ମିଡ଼ିୟମ୍, ୱାଟର୍ କଲର୍, ଅଏଲ୍ କଲର୍, ଆକ୍ରିଲିକ୍ ଅର୍ ତୁମର ପେନାଲ୍ଟିଂ ପେନ୍ର, ଏ ସମସ୍ତ ଜିନିଷରେ ସେ ହସ୍ତକ୍ଷେପ ଏବଂ ସୁଚାରୁ ରୂପେ, ଯେହେତୁ ତା'ର ଡ୍ରଇଂକୁ ଭଲ ପାଇଛି ବୋଲି ନିଖୁଣ ଭାବରେ ତା ଛବିର ପରିପ୍ରକାଶ କରେ। ମୁଁ ସେଥିପାଇଁ ତା'ର ଟିକିଏ ଯେଉଁ ଗୁରୁର ଅଭାବ ଥିଲା, ମୁଁ ଉପଲବ୍ଧି କରି ସବୁ ସମୟରେ ମୋ ସମୟ ଦେଇ ମୁଁ ତାକୁ ଉପରକୁ ନେବା ପାଇଁ ମୋ ତାଙ୍କ ବାପା ବା ମାଆଙ୍କ ପ୍ରେରଣା ସହିତ ମୁଁ ତା ପଛପଟର ସବୁବେଳେ ନାୟକ ଭାବେ ରୁହେ। ଆଉ ଯେତେ କମ୍ପିଟିସନ୍ ଯେଉଁଠି ତାକୁ ଆସିକି ପ୍ରସ୍ତୁତ କରା।